ତେଣୁ ସଲ୍ୟୁବିଲିଟି ଅଫ୍ ଆୟନିକ୍ କମ୍ପାଉଣ୍ଡ ଆମେ କେମିତି ଚେକ୍ କରିବା? ଆୟନିକ୍ କମ୍ପାଉଣ୍ଡରେ ଗୋଟେ କେଟାୟନ୍ ଥିବ, ଗୋଟେ ଏନାୟନ୍ ଥିବ। କେଟାୟନ୍ ବି ସଲଭେଟେଡ଼୍ ହେବ, ଏନାୟନ୍ ବି ସଲଭେଟେଡ଼୍ ହେବ। ଯଦି ଲାଟିସ୍ ଏନ୍ଥାଲ୍ପି ଆଉ ହାଇଡ୍ରେସନ୍ ଏନ୍ଥାଲ୍ପି ରିଲେସନ୍ ଦେଖିବା ଆମେ ଫାଷ୍ଟ। ହାଇଡ୍ରେସନ୍ ଏନ୍ଥାଲ୍ପି ମାନେ ତମେ ସଲଭେଣ୍ଟରେ ବା ୱାଟର୍ରେ ଆଡ଼୍ କଲା ପରେ ଯେତିକି ଏମାଉଣ୍ଟର ଏନର୍ଜି ରିଲିଜ୍ ହେବ, ୱାଟର୍ ତ ଚାରିପଟେ ଲାଗିକି ଏକ୍ୱସ୍ କଣ୍ଡିସନ୍ କଲା ପରେ, ଯଦି ମୁଁ ୱାଟର୍ ନେଉଛେ ଆକ୍ୱସ୍ କଣ୍ଡିସନ୍ କୁହନ୍ତି, ଲାଗିଲା ପରେ ଯେଉଁ ଏମାଉଣ୍ଟର ଏନର୍ଜି ବାହାରିବ ତାକୁ କୁହନ୍ତି ହାଇଡ୍ରେସନ୍ ଏନ୍ଥାଲ୍ପି। ଆଉ ଗୋଟେ ମୋଲ୍ର କ୍ରିଷ୍ଟାଲ୍ ତିଆରି ହେଲାବେଳେ ଫ୍ରମ୍ ଦ ରେସ୍ପେକ୍ଟିଭ୍ ଆୟନ୍ସ ଯେତିକି ଏମାଉଣ୍ଟ ଅଫ୍ ଏନର୍ଜି କ'ଣ ହେଉଛି, ରିଲିଜ୍ ହେଉଛି, ତାକୁ ଆମେ କହୁଛେ ଲାଟିସ୍ ଏନ୍ଥାଲ୍ପି। ଲାଟିସ୍ ଏନ୍ଥାଲ୍ପି ଆଉ ହାଇଡ୍ରେସନ୍ ଏନ୍ଥାଲ୍ପି ବୋଥ୍ ଆର୍ ଭେରି ଇମ୍ପୋର୍ଟାଣ୍ଟ। ଇଫ୍ ହାଇଡ୍ରେସନ୍ ଏନ୍ଥାଲ୍ପି ଇଜ୍ ମୋର୍ ଦେନ୍ ଦ ଲାଟିସ୍ ଏନ୍ଥାଲ୍ପି, ଦେନ୍ ସଲ୍ୟୁବିଲିଟି ଇନକ୍ରିଜେସ୍। ଯଦି ଲାଟିସ୍ ଏନ୍ଥାଲ୍ପିଟା ଅଧିକା ହୋଇଯାଉଛି ହାଇଡ୍ରେସନ୍ ଏନ୍ଥାଲ୍ପିଠୁ, ତାହେଲେ ସଲ୍ୟୁବୁଲ୍ ହେବନି। ତ ଏଇସବୁ କଣ୍ଡିସନ୍ ସବୁଠି କାମ କରେନି, ସେଇଥିପାଇଁ ଆମେ କ'ଣ କରୁ ନା ଥର୍ମୋଡାଇନାମିକ୍ସର ଇକ୍ୱେସନ୍କୁ ପୁଟ୍ କରିଦେଉ। ଡେଲ୍ଟା ଜି ଇଜ୍ ଇକ୍ୱାଲ୍ ଟୁ ଡେଲ୍ଟା ଏଚ୍ ମାଇନସ୍ ଟି ଡେଲ୍ ଏସ୍। ଡେଲ୍ଟା ଏଚ୍ ଡେଲ୍ଟା ଜିଟା ହେଲା ଗିଭ୍ସ ଫ୍ରି ଏନର୍ଜି, ଡେଲ୍ଟା ଏଚ୍ ହେଲା ଏନ୍ଥାଲ୍ପି, ଟିଟା ଟେମ୍ପରେଚର୍, ଡେଲ୍ଟା ହେଲା ଏଣ୍ଟ୍ରୋପି। ଯଦି ଡେଲ୍ଟା ଜିଟା ନେଗେଟିଭ୍ ଆସିଲା ତାହେଲେ ଆମେ 100% କନଫର୍ମ ହେବ ସଲ୍ୟୁବୁଲ୍ ହେବ ବୋଲି। କିନ୍ତୁ ସବୁବେଳେ ଲ୍ୟାବ୍କୁ ଯାଇକି ଏସବୁ ଜିନିଷ ଚେକ୍ କରିବାଟା ସମ୍ଭବପର ନୁହେଁ, ସେଇଥିପାଇଁ ଆମେ କ'ଣ କଲେ ଆମେ ଆମର କିଛି ଟେକ୍ନୋଲୋଜି ୟୁଜ୍ କରୁଛେ ବା ଏକ୍ସପେରିମେଣ୍ଟ ୟୁଜ୍ କରୁଛେ ବା ବିଭିନ୍ନ ପ୍ରକାର ଆମର ସବୁ ଗୁରୁମାନେ ଯେଉଁମାନେ ସବୁ କହିଯାଇଛନ୍ତି ତାଙ୍କର ଟେକ୍ନିକ୍ ଆମେ ୟୁଜ୍ କରିକି ଆପ୍ଲାଏ କରିଦେଉଛୁ। କ'ଣ ଆପ୍ଲାଏ କରୁଛେ ନା, ଯଦି କେଟାୟନ୍ ଆଉ ଏନାୟନ୍ର ସାଇଜ୍ଟାର ଡିଫରେନ୍ସ, କେଟାୟନ୍ ସାଇଜ୍ ଆଉ ଏନାୟନ୍ ସାଇଜ୍ର ଡିଫରେନ୍ସ ଯଦି ହ୍ୟୁଜ୍ ଥାଏ, ଅଧିକା ଥାଏ, ତାହେଲେ ସେ ସଲ୍ୟୁବୁଲ୍ ହେବ। ଯଦି କେଟାୟନ୍ ଆଉ ଏନାୟନ୍ର ସାଇଜ୍ ଆପ୍ରୋକ୍ସିମେଟ୍ଲି ସେମ୍ ରହିଲା ବା ଡିଫରେନ୍ସ କମି କମିଗଲା, ତାହେଲେ ସଲ୍ୟୁବିଲିଟି କମି କମି ଚାଲିବ। ଯଦି ଡିଫରେନ୍ସଟା ଅଧିକା ରହିଲା ତାହେଲେ ସଲ୍ୟୁବିଲିଟି ଇନକ୍ରିଜ୍ କରିବ। ଯଦି ଡିଫରେନ୍ସଟା ଆପ୍ରୋକ୍ସିମେଟ୍ଲି ସେମ୍ ରହିଲା ବା କମ୍ ଅଛି, ତାହେଲେ ସଲ୍ୟୁବିଲିଟି କମିବ। ତାହେଲେ ଆମେ ଏଠି କେତେଟା ଆୟନ୍କୁ ମନେ ରଖିଦେବା, ଲାର୍ଜର୍ ଆୟନ୍ କିଏ କିଏ, ଲାର୍ଜର୍ ଆୟନ୍ କିଏ କିଏ ଆଉ ସ୍ମଲର୍ ଆୟନ୍ କିଏ କିଏ। ଲାର୍ଜର୍ ଆୟନ୍ରେ ଆମେ ନେଉଛେ, କେଟେଗୋରାଇଜ୍ କରିଛେ, ସଲଫେଟ୍, ନାଇଟ୍ରେଟ୍, କାର୍ବୋନେଟ୍, କ୍ଲୋରେଟ୍, ଆଇ ମାଇନସ୍, ସେଲ୍ ମାଇନସ୍, ବିଆର୍ ମାଇନସ୍, ଆୟୋଡାଇଟ୍, କ୍ଲୋରାଇଡ୍, ବ୍ରୋମାଇଟ୍, ପେରକ୍ସାଇଟ୍, ନାଇଟ୍ରେଟ୍। ସ୍ମଲର୍ ଆୟନ୍ କିଏ କିଏ ନା ଏଫ୍ ମାଇନସ୍, ଓ ଏଚ୍ ମାଇନସ୍, ଏସ୍ ବ୍ଲକ୍ର ସବୁଯାକ କେଟାୟନ୍, ଅକ୍ସାଇଡ୍ ଆୟନ୍। ତ ଏବେ ଆମେ ତାକୁ ନେଇକି ସେ ଆମର ଟେକ୍ନୋଲୋଜିକୁ ଆପ୍ଲାଏ କରିକି ଆମେ ଆମର କୋଶ୍ଚିନ୍କୁ ସଲ୍ଭ କରିବା। କେମିତି ନା ବି ଏ ସିଓ ଥ୍ରୀ, ସି ଏ ସିଓ ଥ୍ରୀ, ଏମ୍ ଜି ସିଓ ଥ୍ରୀ, ବି ଇ ସିଓ ଥ୍ରୀ। ବି ତ ହେଉଛି ଛୋଟ ସାଇଜ୍, କାହିଁକିନା ବେଟା ମାଙ୍ଗେ କାର୍ ସ୍କୁଟର୍ ବା ପ୍ରାଜି ବେରିଲିୟମ୍ ମାଗ୍ନେସିୟମ୍ କ୍ୟାଲସିୟମ୍ ଥାଏ, ବେରିଲିୟମ୍ ବା ଟପ୍ରେ ଅଛି, ସାଇଜ୍ ଛୋଟ। ତାହେଲେ ସ୍ମଲ୍ ସ୍ମଲ୍, ଏ ସ୍ମଲ୍ ଲାର୍ଜ, ଡିଫରେନ୍ସ ଅଧିକା ଅଛି, ଡିଫରେନ୍ସ ଅଧିକା ହେଲେ ସଲ୍ୟୁବିଲିଟି ଅଧିକା ରହିବ। ଇଏ ଲାର୍ଜ ଲାର୍ଜ କମ୍ ରହିବ, ଇଏ ଲାର୍ଜ ଲାର୍ଜ କମ୍ ରହିବ, ବୁଝିଗଲା। ନେକ୍ସଟକୁ ଯାଅ, ବି ଏ ଏସ୍ ଓପର୍, ଏସ୍ ଆର୍ ଏସ୍ ଓପର୍, ସି ଏସ୍ ଓପର୍, ଏମ୍ ଜି ଏସ୍ ଓପର୍, ଇଏ ସ୍ମଲ୍କୁ ଇଏ ଲାର୍ଜ, ଇଏ ଲାର୍ଜକୁ ଇଏ ଲାର୍ଜ, ତାରି ଡିଫରେନ୍ସ କମ୍, ଡିଫରେନ୍ସ କମ୍ ଯୋଗୁଁ ସଲ୍ୟୁବିଲିଟି କମ୍, ଏର ସଲ୍ୟୁବିଲିଟି ଅଧିକା। ଦେନ୍ ପରେ ଆସ ଏଲ୍ ଆଇ ଟୁ ସିଓ ଥ୍ରୀ। ଆଚ୍ଛା ଏଠି କ'ଣ ହେବ ଦେଖ ପିଲେ, ଇଏ ହେଲା ଲାର୍ଜ ଲାର୍ଜ, କାହିଁକି ନା ଯେତେବେଳେ ତମେ ୟାକୁ ପକାଉଛ ପାଣି ଭିତରେ, ଇଏ ମୋର୍ ହାଇଡ୍ରେଟେଡ଼୍ ହୋଇଯାଉଛି, ମୋର୍ ହାଇଡ୍ରେଟେଡ଼୍ ହେବା ଯୋଗୁଁ ତା'ର ବଲ୍କିନେସ୍ ବଢ଼ିଯାଉଛି, ତା'ର ଆୟୋନିକ୍ ମୋବିଲିଟି ଏଲ୍ଆଇ ପ୍ଲସ୍ର କମିଯାଏ ଏକ୍ୱସ୍ ମିଡ଼ିୟମ୍ରେ, ତ ଇଏ ଲାର୍ଜ ଲାର୍ଜ ୟାକୁ ନେଇଯାଅ
small au large kena less hydrated hobo volume charge density pakai dabo ta order ta sigala this is the order ebene ja lif ye bi small ku ye bi small tapare ye asigala large small ta difference eta adhika achi tapar ne jao Li2O, Na2O, K2O, Rb2O. Ye small small, ye kintu large small. Ta order ta this one. Tapar ne jao, kia man ne jiba. Na BaF2, BaCl2, BaBr2, BaI2. Acha, mu kahithali aguru, kono? S block ketan block small size compare karibo as compared to the halogen except fluorine to e jare kahla ye small ye large ye kon achindi both are small small category pali asile to other pali pali asila this one mone rakhibe hala acha ethi ame kon kale ya size to bodo kaiki chlorine sangre chatta ऑक्सीजन लगी ची या साइज़ टा बड़ो किंतु ये छोटा रुबिडियम हो ची जैसे तोड़ गु आसी बो साइज़ बड़ी बड़ी चली बो तो ऐठे लार्ज लार्ज आसी गला ऐठे स्मॉल लार्ज डिफरेंस अधिका तापर देखा सोडियम आयोडीन भीतरे आयोडीन हो ची हैलोजन फैमिली लार्ज साइज किंतु सोडियम होजी स्मॉल साइज अल्कली मेटल तो एठी डिफरेंस अधिक आछि टिक मारो अच्छा सल्फेट सल्फर सने चटा ऑक्सीजन लागिछि लार्ज साइज ये छोटा को बडो सॉल्युबिलिटी अलग ये छोटा को छोटा येला बेरिलियम अल्कली अर्थ मेटल ये छोटा को बडो किंतु बड़ा को बड़ा कंपनी साइज बड़ा को बड़ा तो सॉलिड डाटा में यह चेक करता हूँ इधर ओएच देखो ओएच बिस्माल अल्कली मेटल भी एक कौन सी हमारा अल्कलाइन आर्थ मेटल भी स्मॉल एंगल साइज अप्रोक्सीमेटली सेम था किंतु इधर ही ये सारा ट्रांसिशन साइज बड़ा मारो ऑर्डर तापरे BaF2 स्मॉल स्मॉल बोथ ये हला ये स्मॉल को आयोडीन द लास्ट साइज हम जानी छे ऑर्डर मध्य तापरे MgF2 Mg अल्कलाइन अर्थ मेटल रे सूची कि नहीं छोटो साइज किंतु तळो को आसीले साइज बढी बढी चलिबो हं एठी मैग्नीशियम कैल्शियम स्ट्रोंशियम ए बेरियम हबो ना कि वीर हबो BaF2 अच्छा साइज बढी गला लार्ज स्मॉल साइज डिफरेंस अधिका त ऑर्डर आसी गला एटा आपण कर एठे नि जाओ BeNO3 होल ट्वाइस MgNO3 होल ट्वाइस तो छोटा को बड़ा ये किंतु बड़ा को बड़ा साइज डिफरेंस लेस त ऑर्डर आसी जीवो एटा आपण कर तापरे ये छोटा को ये बड़ा ये किंतु बड़ा को बड़ा साइज डिफरेंस कम तो एठे साइज डिफरेंस अधिका त ऑर्डर ता हे जीवो एया हां अच्छा एक्सेप्शन दीटा मने रखिबे कोनो ना सिल्वर रो हैलाइड गुडा आ बेरिलियम रो हैलाइड गुडा एठे एक्सेप्शन मने रखिबे ए दीटा होच हमरो एक्सेप्शनल यूज एठे कोन करा जाए ना एठे हाइड्रेशन एंथाल्पी हाइड्रेशन एन्थाल्पी सबुठे ट्रिक पड़े एन्थाल्पी इज ग्रेटर देन
lattice enthalpy. Lattice enthalpy. तो यही तक जगह अपना देखिए भल से. This is all about your solubility. Solubility एमिटी चेक करिवो. हमारा चारी मार्क पाई बार अच्छी या भी सर रिसर्च करी बार नहीं केटान एनायन साइजर डिफरेंस ताकु देखी दबो जदि डिफरेंस ता रहुची अधिका ताहले हमारा सॉल्युबल हबो नले सॉल्युबल हबो नहीं.